ଆମ ଦେଶ ଇଂରେଜଙ୍କଠାରୁ ସ୍ୱାଧୀନତା ପାଇଲା, କାର୍ଗିଲ ଯୁଦ୍ଧ ବି ଜିତିଲା, କିନ୍ତୁ ଆମ ଦେଶରେ କ'ଣ ଆଜି ଯାଏଁ ଶାନ୍ତି ପ୍ରତିଷ୍ଠା ହେଇପାରିଲା ନା? ଯଦି ଆମ ଦେଶରେ ସମ୍ପୂର୍ଣ୍ଣ ରୂପେ ଶାନ୍ତି ପ୍ରତିଷ୍ଠା ହେଇପାରିଥାନ୍ତା, ତେବେ 2019 ମସିହାରେ ପୁଲୱାମା ଆକ୍ରମଣ ହୋଇନଥାନ୍ତା କି ଏବେ ଜାମ୍ମୁ ଆକ୍ରମଣରେ ଯବାନମାନଙ୍କର ପ୍ରାଣ ଯାଇନଥାନ୍ତା। ଖାଲି ଆମ ଦେଶରେ କାହିଁକି, ଏ ବିଶ୍ୱରେ କେଉଁଠି ବି ଶାନ୍ତି ପ୍ରତିଷ୍ଠା ହେଇପାରିନି। ଆପଣ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଦେଖନ୍ତୁ, ଆଜି ଯାଏଁ ବି ଥମିବାର ନାଁ ନେଉନି। ଏ ଯୁଦ୍ଧରେ ଦୁଇଟି ଯାକ ଦେଶ ପୁରା ତଳିତଳାନ୍ତ ହୋଇସାରିଲେଣି, ତାଙ୍କ ଧନ ଜୀବନ ସବୁ ନଷ୍ଟ ହୋଇଗଲାଣି, କିନ୍ତୁ ତାଙ୍କ ଜିଦ୍ରେ ହେଉଥିବା ଯୁଦ୍ଧ ଆଜି ଯାଏଁ ବି ଥମିବାର ନାଁ ନେଉନି। ଏ ଜିଦ୍ ପାଇଁ ସେ ଯୁଦ୍ଧ ଏକ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଲାଣି। ଖାଲି ସେଇ ଦୁଇ ଦେଶ ଭିତରେ କାହିଁକି, ଆମ ଦେଶ କାହିଁକି, ସବୁଆଡ଼େ ଏ କଳିଯୁଗରେ କେବଳ କଳି ହିଁ ଲାଗିଛି। ସବୁ ଘରେ ଭାଇ ଭାଇ ଭିତରେ ହେଉ କି ଭାଇ ଭଉଣୀ ଭିତରେ ହେଉ, ଘର ଘର ଭିତରେ, ସାହି ସାହି ଭିତରେ, ଗାଁ ଗାଁ ଭିତରେ, ସହର ସହର ଭିତରେ, ରାଜ୍ୟ ରାଜ୍ୟକୁ ନେଇ ବିବାଦ, ଦେଶ ଦେଶ ଭିତରେ ଯେଉଁ ହେଉଥିବା ଯୁଦ୍ଧ, ସବୁଠି ସବୁଠି ଖାଲି ଲାଗିଛି ଯୁଦ୍ଧ, ରକ୍ତପାତ, ହିଂସା, ବିବାଦ। କେଉଁଠି ବି ଶାନ୍ତି ପ୍ରତିଷ୍ଠା ହେଇପାରିନି। ସରକାର ତ କେବଳ ଚାହିଁଲେ କିଛି ହେବନି, କିନ୍ତୁ ଆମ ଭଳି ଦେଶର ସାଧାରଣ ଜନତା, ସାଧାରଣ ନାଗରିକ ଯଦି ଚାହିଁବେ, ନିଜେ କିଛି ଚେଷ୍ଟା କରି ଯଦି ଏ ଶାନ୍ତିର ସୁଅକୁ ନିଜଠାରୁ ପ୍ରଥମେ ପ୍ରବାହିତ କରିବେ, କେବଳ ଗୋଟିଏ ଘର ନୁହଁ, ଯଦି ପ୍ରତି ଘରୁ ଏଇ ଶାନ୍ତିର ସୁଅ ବହି ଚାଲେ, ତେବେ ପ୍ରତି ଘରରୁ ଆରମ୍ଭ କରି ସାହି, ସାହିରୁ ଆରମ୍ଭ କରି ଗାଁ, ଗାଁରୁ ଆରମ୍ଭ କରି ସହର, ସହରରୁ ଆରମ୍ଭ କରି ରାଜ୍ୟ, ଠିକ୍ ସେଇଭଳି ଏ ଶାନ୍ତିର ସୁଅ ଆମେ ଆମ ଦେଶରେ ପ୍ରବାହିତ କରିପାରିବା। କାରଣ ଆମ ଦେଶ ହେଉଛି ଏଇ ସାରା ବିଶ୍ୱର ଆଧ୍ୟାତ୍ମିକ ଗୁରୁ। ତେବେ ଆମ ଜାତିର ପିତା ବାପୁଜୀଙ୍କର ଅହିଂସା ନୀତିକୁ ନିଜର ଆଦର୍ଶ ବୋଲି ମାନି ଏ ଶାନ୍ତିର ଧାରାକୁ ପ୍ରବାହିତ କରିବା ପ୍ରଥମେ ନିଜଠୁ। ଆମ ଦେଶର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ, ଆମ ମହାପୁରୁଷମାନଙ୍କୁ ମନେ ପକାଇ, ଆମ ଶହୀଦ ବୀର ଯବାନମାନଙ୍କୁ ମନେ ପକାଇ ରାଷ୍ଟ୍ର ଗଠନ କରିବା ଦିଗରେ ସେମାନଙ୍କର ଭୂମିକା, ସେମାନଙ୍କର ବଳିଦାନକୁ ଆମେ ବ୍ୟର୍ଥ ଯାଉ ନ ଦେଇ ଶାନ୍ତି ପ୍ରତିଷ୍ଠା ଦିଗରେ ଆମେ ପାଦେ ଆଗକୁ ବଢ଼ିବା। ଯଦି ନିଜ ଭିତରେ କେତେବେଳେ କାହା ସହ ଝଗଡ଼ା କରିବା ପାଇଁ ମନ ହେଉଛି, ତେବେ ଆମେ ଝଗଡ଼ାକୁ ନିଜଠୁ ପ୍ରଥମେ ବନ୍ଦ କରିବା। ଯଦି ଆମ ଆଖି ଆଗରେ ଅନ୍ୟମାନେ ଝଗଡ଼ା ଲାଗୁଛନ୍ତି, ତେବେ ଆମେ ଚେଷ୍ଟା କରିବା ସେମାନଙ୍କ ଝଗଡ଼ାକୁ ବନ୍ଦ କରିବା ପାଇଁ। କିନ୍ତୁ କଳିଯୁଗରେ ସମସ୍ତେ ଏଠି ପ୍ରାୟ କଳହ ପ୍ରିୟ, ଗଣ୍ଡଗୋଳ ଦେଖିବାକୁ ଭଲ ପାଆନ୍ତି, ପରର କଳି ଦେଖିବାକୁ ଭଲ ପାଆନ୍ତି, ତେଣୁ ସେ ତାକୁ ଭାଙ୍ଗନ୍ତିନି, ସେସବୁର ମଜା ନିଅନ୍ତି। କିନ୍ତୁ ଆମ ରାଷ୍ଟ୍ର ନାୟକମାନଙ୍କର ବଳିଦାନକୁ ବ୍ୟର୍ଥ ଯାଉ ନ ଦେଇ, ଆମକୁ ଏଇ ସବୁ ଝଗଡ଼ାର ମଜା ନ ନେଇ, ଆମ ଭିତରେ ଆମେ ଯେମିତି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଶପଥ ନେଉଛେ, ଠିକ୍ ସେଇଭଳି ସବୁଠି ଆମେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବା। ନିଜ ଭିତରେ ଆସୁଥିବା କ୍ରୋଧ ଏବଂ ଝଗଡ଼ାର ମନୋଭାବକୁ ବନ୍ଦ କରିବା ଏବଂ ଆମ ଆଖି ଆଗରେ ଯଦି କୌଣସି ବ୍ୟକ୍ତି ବିଶେଷ ଝଗଡ଼ା ହେଉଛନ୍ତି, ତାଙ୍କୁ ସେଥିରୁ ବାରଣ କରିବା। ଆମ ଦ୍ୱାରା ଯେତିକି ସମ୍ଭବ ହେବ, ଆମ ଆଖି ଆଗରେ ହେଉଥିବା ଝଗଡ଼ାକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବା। ପ୍ରଥମେ ଆରମ୍ଭ କରିବା ଆମ ନିଜଠୁ। ଦେଶରେ ଶାନ୍ତି ପ୍ରତିଷ୍ଠାର ଦାୟିତ୍ୱ କେବଳ ଆପଣଙ୍କର। ଶହୀଦ ଯବାନ ଅମର ରହେ। ବନ୍ଦେ ମାତରମ୍। ଇନକିଲାବ ଜିନ୍ଦାବାଦ। ଭାରତ ମାତା କି ଜୟ। ଯଦି ଏ ଶାନ୍ତି ପ୍ରତିଷ୍ଠା ଭିଡ଼ିଓଟି ଆପଣଙ୍କ ମନକୁ ଟିକେ ବି ଛୁଇଁଛି, ତେବେ ଆପଣଙ୍କର ଗୋଟିଏ ଛୋଟିଆ ସେୟାର ମାଧ୍ୟମରେ ଆପଣ ଅନ୍ୟମାନଙ୍କ ଭିତରେ ନିଶ୍ଚୟ ଶାନ୍ତି ପ୍ରତିଷ୍ଠା କରିପାରିବେ।